ଆସୁଛି ଆଇଏନ୍ଏସ୍ ବିକ୍ରାନ୍ତ, ଥରିବ ଶତ୍ରୁ, ବଢ଼ିବ ବଳ, ସମୁଦ୍ରରେ ରାଜ କରିବ ଆଇଏନ୍ଏସ୍ ବିକ୍ରାନ୍ତ, ଭାରତୀୟ ନୌସେନାର ବଢ଼ିବ ବଳ ଆଉ ହେବ ସୁପର ପାୱାରଫୁଲ, ଦେଶକୁ ମିଳିବାକୁ ଯାଉଛି ପ୍ରଥମ ସ୍ୱଦେଶୀ ଏୟାରକ୍ରାଫ୍ଟ ଆଇଏନ୍ଏସ୍ ବିକ୍ରାନ୍ତ। ଆସନ୍ତାକାଲି ସେପ୍ଟେମ୍ବର 2 ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ପ୍ରଥମ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ବିମାନ ଜାହାଜ ଆଇଏସ୍ ବିକ୍ରାନ୍ତକୁ ନୌସେନାରେ ସାମିଲ କରିବେ। କୋଚିନ୍ ସିପ୍ୟାର୍ଡ ଲିମିଟେଡ୍ ଭିତରେ ଏକ ସ୍ୱତନ୍ତ୍ର ବ୍ୟବସ୍ଥିତ ସ୍ଥାନରେ ନରେନ୍ଦ୍ର ମୋଦି ଆନୁଷ୍ଠାନିକ ଭାବେ ଭାରତୀୟ ନୌସେନାରେ ଏହି ଯୁଦ୍ଧପୋତକୁ ସାମିଲ କରିବେ। 20,000 କୋଟି ଟଙ୍କା ଖର୍ଚ୍ଚରେ କୋଚିନ୍ ସିପ୍ୟାର୍ଡ ଲିମିଟେଡ୍ ଏହି ଯୁଦ୍ଧପୋତକୁ ତିଆରି କରିଛି। ଆଇଏନ୍ଏସ୍ ବିକ୍ରାନ୍ତର ଲମ୍ବ ହେଉଛି 262 ମିଟର, 18 ମହଲା ଉଚ୍ଚା, 24,000 କିଲୋୱାଟ୍ର ପାୱାର। ଏ ବିଶାଳ ଏୟାରକ୍ରାଫ୍ଟ କ୍ୟାରିୟର ଦେଖିବାକୁ ଯେମିତି, ତା କାମ ବି ଠିକ୍ ସେହିଭଳି। ସମୁଦ୍ରରେ ଶତ୍ରୁକୁ ନାଶ କରିବାରେ ଶକ୍ତି ରଖିଥିବା ଏହି ଯୁଦ୍ଧପୋତକୁ ପାଖ ପଡ଼ୋଶୀ ଦେଖିଲେ ଭୟରେ ଥରିବେ, ଯୁଦ୍ଧ କରିବାକୁ ବି ଡରିବେ। କୁହାଯାଏ ଯେଉଁ ଦେଶ ପାଖରେ ଏୟାରକ୍ରାଫ୍ଟ କ୍ୟାରିୟର ଅଛି ସେ ଦେଶକୁ ଯୁଦ୍ଧରେ ହରାଇବା ସହଜ ନୁହେଁ। ବିଶ୍ୱର କିଛି ହାତ ଗଣତି ଦେଶ ପାଖରେ ଏହିଭଳି ଯୁଦ୍ଧପୋତ ରହିଥିବା ବେଳେ ଆମେରିକା ପାଖରେ ସବୁଠୁ ଅଧିକ 11 ଏୟାରକ୍ରାଫ୍ଟ କ୍ୟାରିୟର ରହିଛି। ଚୀନ, ଫ୍ରାନ୍ସ, ବ୍ରିଟେନ୍ ଆଉ ଇଟାଲୀ ପାଖରେ 2 ଲେଖାଏଁ ଏୟାରକ୍ରାଫ୍ଟ କ୍ୟାରିୟର ଥିବାବେଳେ ଭାରତ ପାଖରେ ବି ଏବେ ଏୟାରକ୍ରାଫ୍ଟ କ୍ୟାରିୟର ବିକ୍ରମାଦିତ୍ୟ ସହ ଆଇଏନ୍ଏସ୍ ବିକ୍ରାନ୍ତ ଯୋଡ଼ିବାକୁ ଯାଉଛି। ଆଇଏନ୍ଏସ୍ ବିକ୍ରାନ୍ତର ଲମ୍ବ 262 ମିଟର ହୋଇଥିବା ବେଳେ ଏହା 62 ମିଟର ଚଉଡ଼ା ଏବଂ 69 ମିଟର ଉଚ୍ଚତା ରହିଛି। ସବୁଠାରୁ ବିଶେଷ କଥା ହେଉଛି ଏହାର ନିର୍ମାଣ 2009 ଆରମ୍ଭ ହୋଇଥିବା ବେଳେ ଏହାକୁ ନିର୍ମାଣ କରିବା ପାଇଁ 13 ବର୍ଷ ସମୟ ଲାଗିଛି। ଏହି ବଡ଼ ଯୁଦ୍ଧ ଜାହାଜକୁ ପାଦରେ ଚାଲି ଚାଲି ଅତିକ୍ରମ କଲେ ଏହାର ଦୂରତା 8 କିଲୋମିଟର ହେବ। ଆଇଏନ୍ଏସ୍ରେ ଥିବା 8 ପାୱାର ଜେନେରେଟର ସମ୍ପୂର୍ଣ୍ଣ କୋଚି ସହରକୁ ଆଲୋକିତ କରିବାରେ ସକ୍ଷମ ରଖିଛି। ଏହି ଯୁଦ୍ଧପୋତରେ ସମସ୍ତ ସେବା ଏବଂ ସୁବିଧା ସହିତ ଏକ ଅତ୍ୟାଧୁନିକ ଡାକ୍ତରଖାନା ମଧ୍ୟ ରହିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।